ନୂଆପଡ଼ା ଜିଲ୍ଲା ଖଡ଼ିଆଳସ୍ଥିତ ଅଗ୍ରସେନ ଭବନ ପରିସରରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବାର ଦେଖିବାକୁ ମିଳିଛି। ଉକ୍ତ କାର୍ଯ୍ୟକ୍ରମରେ କଳାହାଣ୍ଡିର ସାଂସଦ ଉପସ୍ଥିତ ଥିବା ଦେଖାଯାଇଛି। କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡାଙ୍କୁ ଖଡ଼ିଆଳ ନିର୍ବାଚନ ମଣ୍ଡଳୀ ବିପୁଳ ଜନାଦେଶ ଦେଇଥିବାରୁ ସେ କର୍ମକର୍ତ୍ତାଙ୍କୁ କୃତଜ୍ଞତା ପ୍ରଦାନ କରିଥିବା ଦେଖିବାକୁ ମିଳିଛି। ଗତକାଲି ନୂଆପଡ଼ାର ଅଗ୍ରସେନ ଭବନରେ ଭାରତୀୟ ଜନତା ପାର୍ଟି ତରଫରୁ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ବିଜେପି ସମର୍ଥକ କର୍ମୀଙ୍କ ସହ ସାଂସଦ ବସନ୍ତ ପଣ୍ଡା ମଧ୍ୟ ଯୋଗ ଦେଇଥିଲେ। ଏହି ବୈଠକରେ କଳାହାଣ୍ଡି ସାଂସଦ ରୂପେ ନିର୍ବାଚିତ ହୋଇ ବସନ୍ତ କୁମାର ପଣ୍ଡା ପ୍ରଥମେ କର୍ମୀଙ୍କୁ ସମ୍ବୋଧନ କରିଥିଲେ। ନୂଆପଡ଼ା ଜିଲ୍ଲା ସଭାପତି ଶିବ ପ୍ରସାଦ ମୁଣ୍ଡ ଅଧ୍ୟକ୍ଷତା କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ସଞ୍ଜୟ ତିୱାରୀ, ପୂର୍ବତନ ବିଧାୟକ ହିତେଶ ବଗର୍ତ୍ତି, ଖଡ଼ିଆଳ ଯୁବରାଜ ତଥା ବରିଷ୍ଠ ବିଜେପି ନେତା ରେବ ସିଂଦେଓ ଓ ବରିଷ୍ଠ ବିଜେପି ନେତା ନିମାଇ ଚରଣ ତାଣ୍ଡି, ସୁବ୍ରତ ଠାକୁର, ଅତୀନ୍ଦ୍ର ସିଂ ମଲ୍ଲିକ, ଖଡ଼ିଆଳ ନଗର ସଭାପତି ବିକାଶ ସିଙ୍ଗଲ, ଜେମାମଣି ଧାରୁଆ, ମମତାଞ୍ଜଳି ମାଝୀ, ଥବିରମି ପାଣ୍ଡେ, ଦୃଷ୍ଟି ମାଝୀ, ନେତ୍ରାନନ୍ଦ ମନାହିର, ଅଶୋକ ବାଗ, ହରି ପ୍ରଧାନ, ବରିଷ୍ଠ ବିଜେପି ନେତା କେଶବ ବେହେରା, ବରିଷ୍ଠ ବିଜେପି ନେତା ହରେକୃଷ୍ଣ ପଣ୍ଡା, ଜଣାକ୍ରମ ନାୟକ, ମାର୍କଣ୍ଡ ଗହିରୀ ସମେତ ଶତାଧିକ ବିଜେପି କର୍ମୀ ଉପସ୍ଥିତ ଥିଲେ। ସାଂସଦ ବସନ୍ତ ପଣ୍ଡା ତାଙ୍କ ବିଜୟର ଶ୍ରେୟ କର୍ମୀମାନଙ୍କୁ ଦେଇଥିଲେ। ସାଂସଦ ବସନ୍ତ ପଣ୍ଡା ତାଙ୍କ ବିଜୟ ଶ୍ରେୟ କର୍ମୀମାନଙ୍କୁ ଦେଇଥିବା ସହ ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତର ଦେଇ ଖଡ଼ିଆଳ ଅଞ୍ଚଳରେ ହୋଇ ଆସୁଥିବା ରେଳପଥ ନିର୍ମାଣ ଦାବି ଉପରେ ସେ କଣ୍ଟାବାଛି ଠାରୁ ଖଡ଼ିଆଳ ଦେଇ ରେଳପଥ ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ସହ ଆଗାମୀ ଦିନରେ ଏହା ସଫଳ କରିବାକୁ ଚେଷ୍ଟା କରିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ନୂଆପଡ଼ାରୁ ମୁଜାଫର ଖାଁଙ୍କ ରିପୋର୍ଟ, ନ୍ୟୁଜ୍ ଫୋର୍ ଓଡ଼ିଶା।